ମାର୍କେଟରେ ଦେଖିବେ ଫୁଲକୋବି ପୁରା ଶସ୍ତା ହେଇସାରିଲାଣି ତ ଖାଇବାକୁ ଜମାରୁ ବି ଇଚ୍ଛା ହେଉନି। ତ ଘରକୁ ଆଣିଥିଲେ ଫୁଲକୋବି ତ ଦେଖି ହିଁ ବିରକ୍ତ ଲାଗୁଥିଲା। ଭାବିଲି କ'ଣ ବନେଇବି, ତ ଚଟପଟା ରେସିପି ଗୋଟେ ପ୍ରସ୍ତୁତ କରିବି। ପ୍ରଥମେ ଫୁଲକୋବି ଭଲସେ ଟିକେ କ୍ଲିନ୍ କରି ଧୋଇଦେଲି। ଅଳ୍ପ ଟିକେ ସେଇଥିରେ ହଳଦୀ ଗୁଣ୍ଡ, ଲଙ୍କାଗୁଣ୍ଡ, ଫୁଡ଼୍ କଲର୍, ଅଦା ରସୁଣ ପେଷ୍ଟ, ଅଳ୍ପ ଟିକେ କର୍ଣ୍ଣଫ୍ଲୋର୍ ଦେଇ ତାକୁ ସ୍ୱାଦ ଅନୁସାରେ ଦେଲି ଲୁଣ, ଭଲସେ ଟିକେ ମିକ୍ସ କରିଦେଲି। ମିକ୍ସ ହେଇସାରିବା ପରେ ଗୋଟେ କଢ଼େଇରେ ଅଳ୍ପ ଟିକେ ତେଲ ନେଲି, ସେଇଥିରେ ଏଡ଼୍ କରିକି ଫୁଲକୋବିକୁ ଛାଣିକି ତାକୁ ପକୋଡ଼ା ପ୍ରସ୍ତୁତ କରିଦେଲି। ପୁଣି ଥରେ ଗୋଟେ ସେଇ କରେଇ ହିଁ ନେଲି, ସେଥିରେ ଅଳ୍ପ ଟିକେ ରିଫାଇନ୍ ତେଲ, ପୁଣି ଛୋଟ ଛୋଟ ପିସେସ୍‌ରେ କଟିଂ ହେଇଥିବା କଞ୍ଚା ଲଙ୍କା, ରସୁଣକୁ ଦେଇକିରି ତାକୁ ଟିକେ ଭଲସେ ଭାଜିଦେଲି। ଭାଜି ହେଇସାରିବା ପରେ କ୍ୟାପ୍ସିକମ୍, ପିଆଜ ଏଡ଼୍ କରିଦେଲି, ଚିଲି ସସ୍, ଟମାଟୋ ସସ୍, ସୋୟା ସସ୍ ଏଡ଼୍ କରିଦେଲି। ପୁଣି ସେଇଥିରେ ଏଡ଼୍ କରିଦେଲି କର୍ଣ୍ଣଫ୍ଲୋର୍ ପାଣିକୁ, ଫୁଲକୋବିକୁ ଏଡ଼୍ କରି ସ୍ୱାଦ ଅନୁସାରେ ଦେଇଦେଲି ଲୁଣ। ଅଳ୍ପ ଟିକେ ଲାଷ୍ଟରେ କସ୍ତୁରୀ ମେଥି, ଧନିଆ ପତ୍ର ଦେଲି। ଫାଇନାଲି ଦେଖନ୍ତୁ ଆମର ଫୁଲକୋବି ଚିଲି ରେସିପି ପ୍ରସ୍ତୁତ ହେଇଗଲା। ତ ବହୁତ ବଢ଼ିଆ ରେସିପି ପ୍ରସ୍ତୁତ ହେଲା। ଭିଡ଼ିଓଟି ଯଦି ପସନ୍ଦ ଆସିବ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି।